ଆଜ୍ଞା, ଆପଣ ଛବି ଅନେକ ଦେଖିଛନ୍ତି, ଛବି ମାନେ ଚଳଚ୍ଚିତ୍ର। ସେଇ ଚଳଚ୍ଚିତ୍ରର ଛବିରୁ ଦୁଇଟି ଛବିଙ୍କୁ ଆମେ ଫିକ୍ସ କରିଦେଇଛୁ। ଜଣେ ହେଉଛନ୍ତି ଭିଲିଆନ୍, ଆଉ ଜଣେ ହେଉଛନ୍ତି ଆଇଟମ୍ ଗାର୍ଲ। ଆସନ୍ତୁ ଶୁଣିବା ଏବଂ ଦେଖିବା ସେ ଦୁଇ ଜଣଙ୍କ ଭିତରେ କେମିତିଆ କେମିଷ୍ଟ୍ରି, ଆଉ କ'ଣ କ'ଣ ସେ କଥା କହୁଛନ୍ତି। ମୋତେ ଠିଆ କରେଇଦେଉନି, ମୋ ମୁଣ୍ଡ ଖାଲି ବୁଲୁଛି, ଖାଲି ଘର ଘର ହୋଇକି। ଜୟ ଭାଇ ମୋତେ ରାତି ସାରା ମେସେଜ୍ କରୁଛି, ହରି ଭାଇ ଫୋନ୍ କରୁଛି, ତାଙ୍କର କିଛି ଧନ୍ଦା ନାହିଁ, ତୁ ଗୋଟେ ପୋଷ୍ଟରଟା, ତୁ ଗୋଟେ ଅଶ୍ଳୀଳ ପୋଷ୍ଟର ତୋ ପାଖକୁ ଫୋନ୍ କରୁଛନ୍ତି। ଏଇ ସେମିତିଆ କ'ଣ କଥା ଦେଖୁଛୁ, ଅଶ୍ଳୀଳ କ'ଣ କହୁଛି ବେ, ବୁଲୁ କ'ଣ ଏମିତି ହଉଛୁ, ଗୁରୁଚଣ୍ଡୀ ବାଟେ ଘରେ ସିଧା ପଳେଇବ ତୁ, ବୁଝିଲୁ ବେଶୀ କ'ଣ କଥା କରୁଛୁ କିରେ, ହରି ଭାଇ ଫୋନ୍ କରିବେ ନା କିଏ ଫୋନ୍ କରିବ, ତତେ କୋଉ ହିରୋଇନ୍ ଫୋନ୍ କରୁଛି କହିଲୁ, ହିରୋଇନ୍ ଫୋନ୍, ହିରୋଇନ୍ ମୋତେ ଦେଖିଲେ ମୁତି ପକଉଛନ୍ତି। ଓହୋ, ତୋ ବଡିକି ଦେଖିକି ଭିଲିଆନ୍ ଗେଟଅପ୍, ମୋର ସେଇଆ ଭିଲିଆନ୍ ଗେଟଅପ୍, ତତେ ହିରୋଇନ୍ ଦେଖିଲେ ଦୌଡ଼ିକି ପଳେଇବ। କେତେବେଳେ ମୁଁ ରାଇମନ୍ ପରୁଡ଼ା ତ, କେତେବେଳେ ମିନକେତନ, ମିନକେତନ କେତେବେଳେ ଚକରାଜେ ନା ତ, ଚକମା ଚୋର କେତେବେଳେ ହରପଟ୍ଟନାୟକ, ମୁଁ ଏ ଧରା ପୃଷ୍ଠକୁ କେତେବେଳେ ଶିଲା, କେତେବେଳେ ମୁନି, କେତେବେଳେ ପିଙ୍କି, କେତେବେଳେ ଡାଟି ସିନେମାର ଉଲ୍ଲାଲା ଉଲ୍ଲାଲା, ମୁଁ କେବଳ ଟୋକା ମାନଙ୍କୁ ହଟ୍ କରିବା ପାଇଁ କବେ ଶଙ୍ଖ ଫୁଙ୍କିଲୁଣୁ। ଆଉ ତୁ ଭଗବାନ କୃଷ୍ଣ ଜାଣି ମହାଭାରତରେ କହନ୍ତି, ମୁଁ ବୁଦ୍ଧ, ମୁଁ ପରଶୁରାମ, ମୁଁ ହିଁ ଅବତରଣ କରିଛି ଧରାପୃଷ୍ଠରେ ପାପର ବିନାଶ ପାଇଁ, ତୁ ମନେ ମନେ ସେ ଭାବିଛୁ ନାଇଁ, ମୁଁ ହଉଛି ଲେଡିଜ୍ କାହ୍ନା, ଲେଡିଜ୍ କାହ୍ନା ନା ଲେଡିଜ୍ ଗୋପୀ, ଗୋଟେ ଫୁଙ୍ଗୁଳା ଡ୍ରେସ୍ ପିନ୍ଧିଲେ ଲାଜ ମାଡ଼ୁନି, ଶୀତ ଦିନ ଶୀତ କରୁଛୁ, ମୁଁ ଜ୍ୟାକେଟ୍ ପିନ୍ଧିଛି, ତୁ ଦେଖିଲା ବେଳେ ଗୋଟେ ଫୁଙ୍ଗୁଳା ହେଇକି କୁକୁରଙ୍କ ଭଳିଆ ବୁଲୁଛୁ ଏଠି। ଆବେ ଫୁଙ୍ଗୁଳା ନୁହଁ, ଏଇଟା ହଉଛି ମୋର ଷ୍ଟାଇଲ, ଏଭ୍ରି ଆର୍ଟ ଇଜ୍ ଷ୍ଟାଇଲ। ଆଉ ରୁମାଲ ବାନ୍ଧୁନୁ, ରୁମାଲ ରୁମାଲ ଏବେ ଅଛି କିନ୍ତୁ ଆଜି ପିନ୍ଧିନି, ଆଜି ପିନ୍ଧିନି ଲାଜ ନାହିଁ ତମକୁ, ତୁ ଆମ ସଂସ୍କୃତି ପରମ୍ପରା, ସ୍କୁଲ ଝିଅରେ ଆଗରୁ ସବୁ ଭଜନରେ ନାଚୁଥିଲେ କି ଗୋଟେ ଭଲ ଗୀତରେ ନାଚୁଥିଲେ, ବର୍ତ୍ତମାନ ଯୋଉ ଝିଅକୁ ପଚାରିବୁ ସେ ସେ କହିବ ମୁଁ ନିମ୍ବାଦନା ହୋଇ, ତତେ ଇଣ୍ଟରେଷ୍ଟ ଦେଇ ମାରୁନାହାନ୍ତି ବିଷ ଦେଇକି, ମତେ କାଇଁ ବିଷ ଦେବେ, ତୁ ମୂଷା ଔଷଧ ଖାଇକି ମରୁନୁ, ଗୋଟେ ଆମ ସିନେମାର ସଂସ୍କୃତି ତୁ ପୁରା ଲୋପ କରିଦେଲୁ। ଦେଖେ ମୋ ନାଁରେ କେତେ ଗୀତ, ମୋ ନାଁକୁ ଦେଖି ଗୀତ ଲେଖୁଛନ୍ତି, ମୁନି ସିଲା ଜଲେବି ବାଇ, ଜଲେବି ବାଇ ନା ମୁଗ ଯାଇ, ଭିଲିଆନ ଗୋଟେ ଗୀତ କହିପାରିବୁ, ଆବେ ପ୍ରବଳ ଗୀତ ଅଛି, କ'ଣ ଗାଇଲୁ ଗୋଟେ ଦେଖିବା। ଆରେ ଶୁଣ, ମୁଁ ହଉଛି ଚତୁର୍ଥରୁ ଲୋକମାନଙ୍କ ପିଠିରେ ଫଳିଲି, ପଞ୍ଚମରୁ ମୋହଲି ଘଞ୍ଚମ, ଷଷ୍ଠରୁ ନଷ୍ଟ, ସପ୍ତମରୁ ଲୋକଙ୍କ କଲି ବେଦମ, ଅଷ୍ଟମରୁ ଝିଅମାନଙ୍କୁ କଲି ମୁଁ ଚୁମମ। ଏଇଟା ତ ଗୀତ ନୁହଁ, ଏଇଟା ତ ହଉଛି କବିତା ବେ। ଅବେ ମୁଁ ଯେତେବେଳେ ରାଗିବି ସେତେବେଳେ କାହାକୁ ଛାଡ଼ିବିନି, ମୁଁ ଖାଲି ଭାଗ୍ୟ ଭଲ ପୋଷ୍ଟର ହେଇକି ଅଛି, ନହେଲେ ଯଦି ପୋଷ୍ଟର ମାନେ ବାହାରୁ ଯାଆନ୍ତି ଦେଖନ୍ତୁ କେମିତି। ଆବେ ତୁ ଯୋଉ ଆଇଟମ୍ ସଙ୍ଗ ନାଚୁଛୁ, ଆମେ ଭିଲିଆନ ମାନେ ମଦ ପିକି ବସିଲେ ତୁ ନାଚୁଛୁ, ନହେଲେ ତୁ କ'ଣ ସିନେମାକୁ ଆସିପାରନ୍ତୁ। ସତରେ ମୁଁ ଯଦି ସିନେମା ନଥାନ୍ତି ସିନେମା କ'ଣ ହିଟ୍ ହୁଅନ୍ତା? ନାଇଁ ସିନେମା ହିଟ୍ ତୁ କରିକି ପୁରା ପରଦା ଜଳେଇ, ମୋ ପାଇଁ ଖାଲି ସିନେମା ହିଟ୍ ହଉଛି କହିଲୁ, କୋଉ ଫିଲ୍ମରେ ଆଇଟମ୍ ସଙ୍ଗ ନାଇଁ କହିଲୁ? ଆଇଟମ୍ ସଙ୍ଗ ଏବେ ଖାଲି ଜାଣି ଶୁଣି ସେଗୁଡା କରୁଛନ୍ତି, ତମେ ସିଆଡୁ କୁଆଡୁ ଆଉଛ, ଖାଲି ଆମର ଅଲଗା ଗୀତ ସବୁ ଧ୍ୱଂସ କରି, ଦେଖେ ତୁ ଲୋପ ପାଇବୁ ଭିଲିଆନ, ତୁ ଲୋପ ପାଇବୁ। ଆରେ ଭିଲିଆନଟା ଲାଷ୍ଟକୁ ମଲେ ଯାଇକି ବହି ହିଟ୍ ହବ, ଯୋଉ ବହିରେ ଭିଲିଆନ ନାହିଁ ଟୋକାଳିଆ ଯିବେନି ଫିଲ୍ମ ଦେଖିବାକୁ, ହିରୋ କାହାକୁ ମାରିବ? ଆଚ୍ଛା ହିରୋ କ'ଣ ତାରି ବାପା ତାରି ଭାଇକି ଭାଇକି ମାରିବ? ଭିଲିଆନକୁ ଭିଲିଆନ ସାଙ୍ଗରେ ଫାଇଟିଂ ହେଲେ ଯାଇକି ଫିଲ୍ମଟା ହିଟ୍ ହବ। ଆଉ ଯୋଉ ଫିଲ୍ମରେ ଆଇଟମ୍ ସଙ୍ଗ ନାହିଁ ଆଇଟମ୍ ଗର୍ଲ ନାହିଁ ସେ ଫିଲ୍ମ କୋଉଠି ହିଟ୍ ହବ ନା, କିଏ ଦେଖିବା ପାଇଁ ଯିବ କହ? ଚାଲ ଚାଲ ବେକାରିଆ କଥାବାର୍ତ୍ତା କରୁଛୁ, ବେକାରିଆ କଥା, ମୁଁ କେତେ ଆୱାର୍ଡ ପାଇଛି ଜାଣିଛୁ ନା ନାହିଁ ଆଇଟମ୍ ସଙ୍ଗରେ? କୋଉଠି ଆୱାର୍ଡ ପାଇଛୁ? ପାଇନି ଡାଟି ପିକ୍ଚରରେ, ଡାଟି ପିକ୍ଚରରେ ପାଇଗଲୁ ଏଇ ଯୋଉ ଗୋଟାଏ। ହଁ ମୋର କେତେ ରୂପ ଜାଣିଛୁ, ବିଦ୍ୟାବାଲା ନା ରାକ୍ଷୀ ସାବନ୍ତ, ଗୋଟେ ରାକ୍ଷୀ ସାବନ୍ତ ହେଇକି ବାହାରିଲୁ, ସ୍ୱୟଂବର କରିଦେଲୁ, 50ଟା ଟୋକାଙ୍କୁ ଧରିଲୁ, ମୋର ସ୍ୱୟଂବର ହବ ବାହାବି।
बेकारिया कथा लागो तते किंतु के सोय तोर स्वयंवर होछि अबे मोर स्वयंवर कोन हो मते केलेवा छानी आइ जेबे सुनु सिनेमा हॉल रे लोक ढळौ थेबे जेतेले भिलियन बाहरिबो खाली म्यूजिक पड़ जिवो टाणाणाणे तो लोक पर जागी उठिबे जागी उठिबे जेतेले आइटम सॉन्ग रे गोटे छोटे ठुमका मारि दबो सेही टोका गळी पड़िबे टोका गळी पड़ि मते खवा लागो बुढा गुरा भी आजकल उत्तक्त होछु बस जानी परथे इठु तोर जाऊ मोर जाऊ मु तता किन छाडी बिनी मु बेले ते छाडी बिनी देखिले दर्शक बंधु भिलियन आ आइटम गर्ल ये दुटा जिनस नथिले फिल्मी फिका पड़ जाए माने जमी तरकारी लुण आ राग नथिले जहाँ अवस्था एम नथिले फिल्मी अवस्था ठीक से आपण कथा शुणिले आप चिंता करते दिजण को छाड़ी फिल्म हो पार कि ना गोलमाल